ମୋଦିଜୀଙ୍କର ଆହ୍ୱାନରେ 75 ବର୍ଷ ଅମୃତ ମହୋତ୍ସବ ଏ ସାରା ମହୋତ୍ସବରେ ସାମିଲ ହେବା ପାଇଁ ସାରା ଭାରତବର୍ଷର କୋଣ ଅନୁକୋଣରୁ ଯେଉଁମାନେ ଦେଶ ପାଇଁ ସମର୍ପିତ ଶହୀଦ ହୋଇଛନ୍ତି ଏବଂ ଦେଶ ସ୍ୱାଧୀନତା ଆଣିବା ପାଇଁ ସେ ସବୁ ସ୍ୱାଧୀନତା ସଂଗ୍ରାମୀଗଣକୁ ମୁଁ ପ୍ରଥମ କରି ନମନ କରୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ କ୍ରମେ 75 ବର୍ଷ ଅମୃତ ମହୋତ୍ସବ ଭାରତ ଦେଶର 650 ବ୍ଲକରୁ ଆମର ଅଗଣିତ ଶହୀଦମାନଙ୍କ ଘରୁ ମାଟିଟିଏ ନେଇ ଗାଁର ମାଟିଟିଏ ନେଇ ଅମୃତ ଯେଉଁ କଳସରେ ଦେଇ ଏ ଶୋଭାଯାତ୍ରା ସାରା ଭାରତବର୍ଷରେ 6050 ବ୍ଲକ ଏବଂ ଓଡ଼ିଶାର ସର୍ବୋପରି 314 ବ୍ଲକରେ କାର୍ଯ୍ୟକ୍ରମ ଆଜି ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକରେ ଅଙ୍ଗପଡ଼ାରେ ଶହୀଦ ହୋଇଥିବା ଶହୀଦ ଦେବାଶିଷ ସେଠୀଙ୍କ ଘରୁ ପ୍ରଥମ କରି ଆମେ ଅମୃତ କଳସକୁ ତାର ପିତା ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ସେ ମୁଠିଏ ମାଟି ଦେଲେ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଭାରତ ସରକାରର ନିର୍ଦ୍ଦେଶରେ ଏଇ 75 ବର୍ଷ ଅମୃତ ମହୋତ୍ସବ ପାଳନ ହେଉଛି ଏବଂ ଶେଷରେ ଆଜି 5ରୁ ଆଜି 15 ତାରିଖ ଶେଷ ଦିନ ଏଇ ଦିନରେ ମାଟି ସଂଗ୍ରହ କରି ବ୍ଲକରୁ ଯିବ ଜିଲ୍ଲାକୁ, ଜିଲ୍ଲାରୁ ଯିବ ରାଜ୍ୟ, ରାଜ୍ୟରୁ ଯିବ ଆମର ଦିଲ୍ଲୀକୁ। ସେଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଦେଶର ଯେଉଁମାନେ ଶହୀଦ ହୋଇଛନ୍ତି ଦେଶ ପାଇଁ ଆଉ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସେଠି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବେ ଏବଂ କର୍ତ୍ତବ୍ୟ ପଥରେ ଏ ମାଟି ସବୁ ଅମୃତ କଳସ ଯେଉଁ ମାଟି ଏଇ ଯାହା ମାଟି ବଳିବ ସେଠି ଗଛ ବୃକ୍ଷରୋପଣ କରାଯିବ ଏବଂ ତାଙ୍କର ସମ୍ମାନାର୍ଥେ ସେଠି ଅମୃତ ଭାଟିକା ସେଠି ଶୁଭ ଦେବେ ଏବଂ ତାଙ୍କ ସମ୍ମାନାର୍ଥେ ସେଠି ଶହୀଦ ସ୍ମାରକ ସ୍ଥାପନ ହେବ ଏବଂ ପ୍ରତ୍ୟେକ ବର୍ଷ ତାହା ସରକାର କେନ୍ଦ୍ର ସରକାର ରାଜ୍ୟ ସରକାର ପାଳନ କରିବେ।